କେହି ଗୁହାଳକୁ କାର ପାର୍କିଂ କରିବ ବୋଲି ଗୋବଂଶ ବିକିଲାଣି ତ କେହି ଗୋପାଳନ ପରିଶ୍ରମର କାମ କହି ଗୋବଂଶଙ୍କୁ ବିକିଦେଇ ଟଙ୍କା ଦେଇ ଜିମ୍ରେ ଯାଇ ପରିଶ୍ରମ କଲାଣି। ଜୟ ଶ୍ରୀରାମ। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର ପ୍ରସାଦ ତିଆରି ହେଉଥିବା ଘିଅରେ ଗୋଚର୍ବି ଏବଂ ମାଛ ତେଲ ବାହାରିବା ପରେ ଏବେ ଆମ ଓଡ଼ିଶାର ଜଗତସିଂହପୁର ମା ଶାରଳାଙ୍କ ପୀଠ ଏବଂ କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠରେ ଦୁର୍ଗନ୍ଧିତ ଘିଅରେ ପ୍ରସାଦ ତିଆରି ହେଉଥିବାର ଘଟଣା ସାମ୍ନାକୁ ଆସିଛି। ଘିଅ ତ ଗ୍ୟାସ୍, ବହୁତ ଜୋର ଗ୍ୟାସ୍ ହେଉଛି। ଆମେ ଆଗରୁ ଗୋଟେ ମଣ୍ଡା ନେଇଥିଲୁ, ଗ୍ୟାସ୍ ହେଉଥିଲା। ତଥାପି କ'ଣ କରିବା? ଯେଉଁ ମଠ ବାଡ଼ିରୁ ଫୋନ୍ ଆସୁଛି, ଗୋଟେ ମଣ୍ଡା ଭୋଗ ଆଣିକି ଆସନ୍ତୁ, ବାଧ୍ୟ ହେଇକିରି ମଣ୍ଡାଟା ନେବାକୁ ପଡ଼ୁଛି। ତେଣୁ ଦୁର୍ଗନ୍ଧରେ ସେ ଘିଅ ଚାଲିଛି ଆଉ। ତେବେ ଏହି ଘିଅ ଗୁଡ଼ିକ ଅନ୍ୟ କୌଣସି କମ୍ପାନୀର ନୁହଁ, ଏଗୁଡ଼ିକ ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ଓମ୍ଫେଡ୍ କମ୍ପାନୀର। କିନ୍ତୁ ଏ ଘିଅର କାହାଣୀ ଏତିକିରେ ସରୁନି। କାହିଁକି ବର୍ତ୍ତମାନ ସମୟରେ ଅଧିକାଂଶ ଭୋଜିଭାତ ଏବଂ ମନ୍ଦିର ପ୍ରସାଦରେ ଘିଅ ନାମରେ ବ୍ୟବହାର କରାଯାଉଥିବା ପଦାର୍ଥ ପ୍ରକୃତରେ ଘିଅ ହିଁ ନୁହଁ। ତାହା ବନସ୍ପତି ଘିଅ, ଯାହା ପାଲ୍ମ ଅଏଲକୁ ରାସାୟନିକ ପଦ୍ଧତିରେ ଘିଅର ରୂପ ଦିଆଯାଇ ତିଆରି କରାଯାଏ, ଯାହା ଆପଣମାନଙ୍କ ହୃଦଘାତ ବା ହାର୍ଟ ଆଟାକର ମୁଖ୍ୟ କାରଣ ହେଇପାରେ। ତା ଛଡ଼ା ବର୍ତ୍ତମାନ ସମୟରେ ଆମେମାନେ ଆସ୍ଥା ଏବଂ ଭକ୍ତିରେ ଘରେ ଆଉ ମନ୍ଦିରରେ ଦୀପରେ ଘିଅ ନାଁରେ ଜାଳୁଥିବା ପଦାର୍ଥ ମଧ୍ୟ ଘିଅ ନୁହେଁ। ତାହା ରାସାୟନିକ ପଦ୍ଧତିରେ ତିଆରି ଏକ ରାସାୟନିକ ପଦାର୍ଥ, ଯୋଉ ଡବା ଉପରେ ଲେଖା ହେଇଥାଏ ଯେ ଓନ୍ଲି ଫର୍ ବର୍ଣ୍ଣିଂ, ମାନେ କେବଳ ଜାଳିବା ପାଇଁ। ତେଣୁକରି ସନାତନ ଧର୍ମକୁ ନ ବୁଝି, ଦୀପ ଜାଳିବା ପଛର ମୁଖ୍ୟ କାରଣ ନ ଜାଣି ମୂର୍ଖଙ୍କ ଭଳି ଏଗୁଡ଼ିକୁ ଜାଳନ୍ତୁ ନାହିଁ। ତାପରେ ଭାବିବାର ବିଷୟ ଯେ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ଖାଇବା ପାଇଁ, ପୂଜାରେ ବ୍ୟବହାର କରିବା ପାଇଁ ଦେଶୀ ଗୁଆ ଘିଅ ଦରକାର। କିନ୍ତୁ ଦେଶୀ ଗୋବଂଶ, ଯୋଉଠୁ ଗୁଆ ଘିଅର ମୂଳ ଉତ୍ପତ୍ତି ହେବ, ତାର ସଂରକ୍ଷଣ, ତାର ପାଳନ ପ୍ରତି କାହାର ମଧ୍ୟ ଚିନ୍ତା ନାହିଁ। କେହି ଗୁହାଳକୁ କାର ପାର୍କିଂ କରିବ ବୋଲି ଗୋବଂଶ ବିକିଲାଣି ତ କେହି ଗୋପାଳନ ପରିଶ୍ରମର କାମ କହି ଗୋବଂଶଙ୍କୁ ବିକିଦେଇ ଟଙ୍କା ଦେଇ ଜିମ୍ରେ ଯାଇ ପରିଶ୍ରମ କଲାଣି। ଯଦି ଜୀବନରେ ଅମୃତ ତୁଲ୍ୟ ଦେଶୀ ଗୁଆ ଘିଅର ଲାଭ ଉଠେଇବାର ଅଛି, ତାହେଲେ ଦେଶୀ ଗୋବଂଶ ପ୍ରତି ରକ୍ଷଣଶୀଳ ହୁଅନ୍ତୁ ଏବଂ ଦେଶୀ ଗୋପାଳନରେ ଧ୍ୟାନ ଦିଅନ୍ତୁ। ନଚେତ୍ ଏଭଳି ବିଷାକ୍ତ ପଦାର୍ଥ ବ୍ୟବହାର କରନ୍ତୁ। କାହିଁକି ନା ଆମ ଓଡ଼ିଶାରେ ଡାକ୍ତରଖାନା ଏବଂ ଡାକ୍ତରଙ୍କର ଜମା ବି ଅଭାବ ନାହିଁ। ବାକି ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।